ବନ୍ଧୁ ଭାଗ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ଡକ୍ଟର ଶାଶ୍ୱତୀ ହାଜରା। ଦୋ ବନ୍ଧୁ, ଆପଣମାନେ ଆମର ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଆଷ୍ଟ୍ରୋଲୋଜିକାଲ ରିଲେଟେଡ୍ ଲାଇଫ୍ କାର୍ଯ୍ୟକ୍ରମ। ତେଣୁ ଆପଣମାନଙ୍କର ଜାତକ ଜନିତ ଯେକୌଣସି ସମସ୍ୟା ରହୁଛି, ଯଥା ପାରିବାରିକ ସମସ୍ୟା ହେଉ, ଅର୍ଥନୈତିକ ସମସ୍ୟା ହେଉ, ପିଲାଙ୍କର ଏଜୁକେସନ୍କୁ ନେଇକି ଚିନ୍ତିତ, ନିଜର ଜବ୍ କ୍ୟାରିୟର୍କୁ ନେଇକି ଚିନ୍ତିତ, ତେବେ ଦୋ ବନ୍ଧୁ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ଟିଭି ସ୍କ୍ରିନ୍ରେ ଦେଖନ୍ତୁ 06744 ଯେଉଁ ନମ୍ବର ଦିଆଯାଉଛି ସେଇ ନମ୍ବରରେ ଆପଣଙ୍କର ଟିଭି ଶୋ ସମୟରେ ଆମକୁ କଲ୍ କରନ୍ତୁ। ଯଦି ଆପଣଙ୍କର କଲ୍ ଆମେ ପାଇଯାଉଛୁ, ତେବେ ଆମେ ଚେଷ୍ଟା କରିବୁ ଆପଣମାନଙ୍କର ସମସ୍ତ ପ୍ରକାର କୋଶ୍ଚିନ୍ ଆନ୍ସର୍ ଦେବା ପାଇଁ। ମାତ୍ର ଦଶ ବନ୍ଧୁ, ଏଇଠି ମୋର ଗୋଟେ ଅନୁରୋଧ, ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଦୟାକରି ଟିଭିର ଭଲ୍ୟୁମ୍ଟାକୁ ସମ୍ପୂର୍ଣ୍ଣ ଭାବରେ ମ୍ୟୁଟ୍ କରିବେ, ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରିବେ, ଏବଂ କଲ୍ କରିବା ସମୟରେ ଆପଣଙ୍କର ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମ ସ୍ଥାନ ରଖିକି ମଧ୍ୟ କଲ୍ କରିବେ। କେଉଁ ବିଷୟରେ କୋଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି, ଠିକ୍ ସେଇ କୋଶ୍ଚିନ୍ ଉପରେ ଫୋକସ୍ ରଖି କୋଶ୍ଚିନ୍ ପଚାରିବେ। ତେବେ ଆଗକୁ ତ ଆମେ ବହୁତ ଗୁଡ଼ିଏ କଲ୍ ନେଇଯିବା, ମାତ୍ର ତା ପୂର୍ବରୁ ଦେଖି ନେବା ଆଜି ଆମ ଦିନର ପଞ୍ଜିକା ଏବଂ ରାଶିଫଳ ଆଜି ଆପଣଙ୍କର କ'ଣ ହୋଇଛି। ଆଜି ହେଉଛି ଆପଣଙ୍କର 23 April 2021 ମସିହା ଶୁକ୍ରବାର, କାମଦା ଏକାଦଶୀ, ଶ୍ରୀମନ୍ଦିରରେ ସୀତା ବିବାହ, ବିଶ୍ୱ ପୁସ୍ତକ ଦିବସ ଆଜି, ଚନ୍ଦ୍ର ସିଂହ ରାଶିର ଅହରାତ୍ର ଅବସ୍ଥିତ, ତିଥି ଏକାଦଶୀ ତିଥି ରାତ୍ର 9:47 ଗତେ ଦ୍ୱାଦଶୀ ତିଥି ଆରମ୍ଭ ହୋଇଯାଉଛନ୍ତି। ନକ୍ଷତ୍ର ମଘା ନକ୍ଷତ୍ର ପ୍ରାତଃ 7:40 ଗତେ ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ରାହୁକାଳ ଦିନ 10:10 ଠାରୁ 11:45 ପର୍ଯ୍ୟନ୍ତ, ଶୁଭ ସମୟ ପ୍ରାତଃ 7:07 ରୁ 9:38 ମଧ୍ୟରେ, ଘାତଚନ୍ଦ୍ର କର୍କଟ ଏବଂ ରାଶିରେ ଏବଂ ଘାତବାର ବିଛାଧନୁ ମୀନ ରାଶିରେ ଅବସ୍ଥିତ। ଦଶ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣଙ୍କର ପଞ୍ଜିକା ବିଷୟରେ। ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର 12 ରାଶି ମେଷ ରାଶିରୁ ମୀନ ରାଶି ଆଜି ଆପଣଙ୍କର ଦିନଟି କେମିତି ଯାଉଛି। ରାଶିଚକ୍ରର ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। ମେଷ ରାଶିରେ ଆଜି ଆପଣଙ୍କର ଦେହ ସୁସ୍ଥ ରହିବା ସହିତ ମନୋବଳ ଆଜି ଆପଣଙ୍କର ବହୁତ ସୁନ୍ଦର ଭାବରେ ବୃଦ୍ଧି ପାଇବ। ଅବସର ସମୟର ସଦୁପଯୋଗ କରିବେ। ବ୍ୟବସାୟ ଯଦି ଆପଣ କରୁଛନ୍ତି, ଆଶାନୁରୂପ ଫଳ ମଧ୍ୟ ବ୍ୟବସାୟରେ ପାଇବ। ଚାକିରିରେ ଆପଣଙ୍କର ପଦୋନ୍ନତିର ସମ୍ଭାବନା ଯୋଗ ଦେଖାଦେଉଛି। ରାଶିଚକ୍ରର ଦ୍ୱିତୀୟ ରାଶି ହେଉଛନ୍ତି ବୃଷ ରାଶି। ବୃଷ ରାଶିରେ ଶାରୀରିକ ସୁସ୍ଥତା ଲାଭ କରିବା ସହିତ ସମସ୍ତ ବକେୟା କାର୍ଯ୍ୟକୁ ଆଜି ସମ୍ପୂର୍ଣ୍ଣ କରିବାର ସୁଯୋଗ ଆଜି ଆପଣଙ୍କର ପ୍ରାପ୍ତି କରିପାରିବେ। ହଠାତ୍ ଧନ ଆଗମନର ସୂଚନା ମିଳୁଛି। ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ମଧୁର ରହିବା ସହିତ ପରିବାରର ହସଖୁସିରେ ଲହରୀ ଲାଗିକି ରହିବ। ରାଶିଚକ୍ର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିରେ ଆଜି ଆପଣଙ୍କର ସୁଖ ସମୃଦ୍ଧିର ଦିନଟିଏ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତି ସହିତ ଧନ ଆଗମନର ସୂଚନା ମଧ୍ୟ ଆଜି ଆପଣଙ୍କର ଯୋଗ ଦେଖାଦେଉଛି। ବନ୍ଧୁଙ୍କ ସାହାଯ୍ୟ ପ୍ରାପ୍ତି ହେବ। ପାରିବାରିକ ଜୀବନ ମଧୁରମୟ ସମ୍ପର୍କ ଭିତରେ ମଧ୍ୟ କଟିବାର ସମ୍ଭାବନା ଯୋଗ ରହିଛି। ରାଶିଚକ୍ର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିରେ ଆଜି ଆପଣଙ୍କର କାର୍ଯ୍ୟ ବ୍ୟସ୍ତତା ବୃଦ୍ଧି ପାଇବ। ଆଜି ଆପଣଙ୍କର ଘାତଚନ୍ଦ୍ର ଭୋଗ ଯୋଗ ବିରକ୍ତିଭାବ ପ୍ରକାଶ ପାଇବ। ଆୟ ତୁଳନାରେ ବ୍ୟୟ ସାମାନ୍ୟ ବୃଦ୍ଧି ପାଇବା ସହିତ ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତିରେ ବିଳମ୍ବ ରହିବ। ଦୂରଯାତ୍ରା ଆଜି ଆପଣଙ୍କର କରନ୍ତୁ ନାହିଁ। ଦୂରଯାତ୍ରା ଆଜି ଆପଣଙ୍କର ବିଫଳ ଫଳପ୍ରଦ ମଧ୍ୟ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଆଗକୁ ତ ସିଂହ ରାଶିରୁ ମୀନ ରାଶି 8 ରାଶି ବିଷୟରେ ଆମେ ଆଲୋଚନା କରିନେବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମର ପ୍ରଥମ ଦର୍ଶକ ଆମ ସହିତ ଫୋନ୍ ମାଧ୍ୟମରେ କିଏ ଅବସ୍ଥିତ ରହିଛନ୍ତି। ହ୍ୟାଲୋ, ଆଜ୍ଞା ନମସ୍କାର। ଆଜ୍ଞା, ମୁଁ ଯାଜପୁରରୁ କହୁଥିଲି। ଯାଜପୁରରୁ ମ୍ୟାଡମ୍ କହୁଛନ୍ତି, କା ବିଷୟରେ ଜାଣିବାକୁ ଯାଉଛନ୍ତି, କିଏ କହୁଛନ୍ତି ଯାଜପୁରରୁ? କୁହନ୍ତୁ ମଞ୍ଜୁ। 19/4/2001 ମସିହା ସମୟ ସକାଳ 5:58 କଣ ମିଶ୍ରଲଗ୍ନ କୁମ୍ଭ ରାଶି ଝିଅର ବାହାଘର ଲାଗିଛି, ଆଉ ହବ କି କଣ, ଆଉ କେମିତି କଣ ତାର ରହିବ ଆଗକୁ ବୁଝିପାରିଲି। ଇଏ ଆପଣଙ୍କ ପୁଅ ଜାତକ ତ? ଝିଅ ଜାତକ 19/4/2001 ମସିହା। ଆଚ୍ଛା, ଆପଣଙ୍କର ଝିଅର ବିବାହ ଲାଗିଛି, ବିବାହ ହେଇପାରିବ କି ନାହିଁ ସେଇ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆଜ୍ଞା, ଦେଖନ୍ତୁ ଜାତକ ଅନୁଯାୟୀ ଜାତକ ହେଉଛି ସତବିଶା କୁମ୍ଭ ରାଶିର ଜାତକ। ସତବିଶା କୁମ୍ଭ ରାଶିର ଜାତକ ଲଗ୍ନ ଜାତକରେ ଆପଣଙ୍କର ହେଉଛି ମେଷ ଲଗ୍ନର ଜାତକ। ଜାତକରେ ଲଗ୍ନରେ ବୁଧଙ୍କର ସ୍ଥିତି, ଶୁକ୍ର ଉଚ୍ଚ କ୍ଷେତ୍ରରେ ସ୍ଥିତି, ବୃହସ୍ପତି ମଧ୍ୟ ଜାତକରେ ଦ୍ୱିତୀୟ ଘରେ ଅବସ୍ଥିତ। ବିବାହ ବିଷୟରେ ଆପଣଙ୍କର ଏଇଠି ପ୍ରଥମ କ୍ୱେଶ୍ଚିନ୍। ବିବାହ ସପ୍ତମ ଅଧିପତି ଶୁକ୍ର ଏଇ ଜାତକରେ ଦ୍ୱାଦଶ କ୍ଷେତ୍ରରେ ଅବସ୍ଥିତ। ଜାତକରେ ସପ୍ତମ ଅଧିପତି ଶୁକ୍ର ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ଅବସ୍ଥିତ, ମାତ୍ର ଉଚ୍ଚ କ୍ଷେତ୍ରରେ ଅବସ୍ଥିତ ଥିବା ହେତୁ ଏଇଠି ଆପଣଙ୍କର ଦ୍ୱାଦଶ କ୍ଷେତ୍ର ଶୁକ୍ର ଦୋଷଟା ଏତେ ଲାଗୁ ହେବ ନାହିଁ। ମାତ୍ର ଆପଣଙ୍କର ବିବାହ ପୂର୍ବରୁ ଝିଅର ଶୁକ୍ରଙ୍କର ସମ୍ପୂର୍ଣ୍ଣ ପ୍ରତିକାର କରେଇକି ବିବାହ ଦେବେ। ସପ୍ତମାଧିପତି ଯଦି ବ୍ୟୟ କ୍ଷେତ୍ରରେ ଅବସ୍ଥିତ ଥାଆନ୍ତି, ବୈବାହିକ ଜୀବନରେ ବାଧାବିଘ୍ନର ସମ୍ମୁଖୀନ ହେବାକୁ ମଧ୍ୟ ଯୋଗ ଥାଏ। ଆପଣଙ୍କର ବିବାହ ତ ଭଲରେ ହେଇଯିବ, ବିବାହ ପାଇଁ ଆପଣଙ୍କୁ କିଛି ବ୍ୟସ୍ତ ହେବା ଦରକାର ନାହିଁ, ବିବାହ ତ ଆପଣଙ୍କର ଭଲରେ ହେଇଯିବ। ମାତ୍ର ବିବାହ ପୂର୍ବରୁ ମନେ କରିକି ଏତିକି ପ୍ରତିକାର ଆପଣଙ୍କର କରେଇବେ, ମନେ ଯେଉଁ ଆପଣଙ୍କର ଶୁକ୍ରଙ୍କ ପାଇଁ ଗୋଟେ ତାକୁ ରୂପା ଚେନ୍ ଧାରଣ କରିବାକୁ କହିବେ, ନଚେତ ଆପଣଙ୍କର ହ୍ୱାଇଟ୍ ଜିର୍କନ୍ ଷ୍ଟୋନ୍ ଗୋଟେ ମିଳେ ତାକୁ ଧାରଣ କରିବାକୁ ଦେବେ, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ରହିବ। ଜାତକରେ ଆଂଶିକ କାଳସର୍ପ ଯୋଗ, ବିବାହ ପୂର୍ବରୁ କାଳସର୍ପ ଯୋଗର ପ୍ରତିକାର ପୂଜା ଯଦି ପାରୁଛନ୍ତି କରେଇଦେବେ। ବର୍ତ୍ତମାନ ବୃହସ୍ପତି ମହାଦଶାରେ ଶୁକ୍ର ଅନ୍ତର୍ଦ୍ଦଶା ଚାଲିଛି, ବୃହସ୍ପତି ମହାଦଶାରେ ଶୁକ୍ର ଅନ୍ତର୍ଦ୍ଦଶାରେ ତାଙ୍କର ବିବାହ ନିଶ୍ଚିନ୍ତ ଭାବରେ ତାଙ୍କର 19 July 2021 ଭିତରେ ହେଇଯିବାର ସମ୍ଭାବନା ଯୋଗ ରହୁଛି। ମାତ୍ର ଆପଣଙ୍କର ଏତିକି ପ୍ରତିକାର କରେଇବେ, ତାପରେ ବିବାହ ଦେବେ, ତେବେ ଯାଇକି ବୈବାହିକ ଜୀବନ ଆପଣଙ୍କ ଠିକ୍ଠାକ୍ରେ କଟିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ
ହ୍ୟାଲୋ ମ୍ୟାଡାମ ନମସ୍କାର। ଆଜ୍ଞା ନମସ୍କାର। ମ୍ୟାଡାମ ଅନୁଗୁଳ ରୁ କହୁଛି, ଦେଖନ୍ତୁ ଜାତକ ହଉଛି, ଉତ୍ତର ଭାଦ୍ରବ ମୀନ ରାଶିର ଜାତକ, ଉତ୍ତର ଭାଦ୍ରବ ମୀନ ରାଶିର ଜାତକ। ମୀନ ରାଶିରେ ତ ବର୍ତ୍ତମାନ ସମୟ ବି ମୋଟାମୋଟି ଗୋଚର ଫଳ ଅନୁଯାୟୀ ସମୟ ବି ମୋଟାମୋଟି ଭଲ ନାହିଁ ଜାତକରେ। ଆପଣଙ୍କର ମୀନ ରାଶିର ଜାତକ ଲଗ୍ନ ହେଉଛି ତୁଳା ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକରେ ବ୍ୟବସାୟ କଥା ପଚାରୁଛନ୍ତି, ବ୍ୟବସାୟ ଏଇ ଜାତକରେ ଭଲ ଚାଲିବ। ଟ୍ରାନ୍ସପୋର୍ଟ ବିଜନେସ୍ ଯଦି କରୁଛନ୍ତି, ଶନି ତାଙ୍କର ସ୍ୱଘରେ ଅବସ୍ଥିତ ଥିବା ହେତୁ ଏଇ ବିଜନେସ୍ଟା ତାଙ୍କ ପାଇଁ ଭଲ। ତାଙ୍କର ସପ୍ତମ ସରି ଆପଣଙ୍କର ତୁଳା ଲଗ୍ନ ପାଇଁ ଶନି ଶୁଭକାରକ ଗ୍ରହ, ଶନି ମଧ୍ୟ ଆପଣଙ୍କର ରହିଛନ୍ତି। ତାଙ୍କର ଭଲ କ୍ଷେତ୍ରରେ ଶନି ତାଙ୍କର ସ୍ଥିତି ରହିଛି, ନିଜ ଘରେ ସ୍ଥିତି ରହିଛି ଶନିଙ୍କର। ବିଜନେସ୍ ଅନୁଯାୟୀ ଯଦି ପଚାରୁଛନ୍ତି, ବ୍ୟବସାୟ ତ ନିଶ୍ଚିନ୍ତ ଭାବରେ ଭଲ ଚାଲିବ। ଶାରୀରିକ କଥା ଏଇଠି ଆପଣଙ୍କର ଆସିବ, ଶାରୀରିକ ଦୃଷ୍ଟିରୁ ଜାତକ ବର୍ତ୍ତମାନ ଏତେ ଭଲ ଯୋଗ ଦେଖାଦେଉ ନାହିଁ। ଆପଣଙ୍କର 2021 ମସିହା ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଶାରୀରିକ ଅସୁସ୍ଥତା ଯୋଗ ଦେଖାଦେବାର ସମ୍ଭାବନା ଯୋଗ ରହିଛି। ଆପଣଙ୍କର କୌଣସି ପ୍ରକାର ଇନଫେକ୍ସନରେ ସେ ବର୍ତ୍ତମାନ ପୀଡ଼ିତ ଅଛନ୍ତି। ଯଦି ପାରୁଛନ୍ତି ଆପଣଙ୍କର ଟିକେ କୌଣସି ଇନଫେକ୍ସନ ତାଙ୍କର ଟେଷ୍ଟ କରାଇ ଦିଅନ୍ତୁ, ବ୍ଲଡ଼ ଇନଫେକ୍ସନ, ୟୁରିନ୍ ଇନଫେକ୍ସନ। ବର୍ତ୍ତମାନ ତାଙ୍କର ପିରିୟଡ଼ ଯେଉଁଭଳିଆ ପିରିୟଡ଼ ଚାଲିଛି, ତାଙ୍କର ଇନଫେକ୍ସନ ପିରିୟଡ଼ ତାଙ୍କର ଚାଲିଛି, ସେଥିପାଇଁ ଆପଣ ଟିକେ ଯେଉଁ କେୟାରଫୁଲି ଟିକେ ଟ୍ରିଟମେଣ୍ଟ କରନ୍ତୁ। ଜାତକରେ 2021 ମସିହା ମେ ମାସ ପରଠାରୁ ରବି ମହାଦଶାରେ ରାହୁ ଅନ୍ତର୍ଦ୍ଦଶା ଆସିଯାଉଛନ୍ତି, ସେଇ ପିରିୟଡ଼ଟା ତାଙ୍କର ରଙ୍ଗ ଟ୍ରିଟମେଣ୍ଟ ହେଇପାରେ। ସେଥିପାଇଁ ଟ୍ରିଟମେଣ୍ଟରେ ଟିକେ ଏବେଠୁ ଆପଣ ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ। ରାହୁ ମହାଦଶା ରବି ମହାଦଶାରେ ରାହୁ ଅନ୍ତର୍ଦ୍ଦଶା ଆସିଲେ ବିଚଳିତ ମନ ହେଇଯିବ, ଆପଣଙ୍କର ରଙ୍ଗ ଟ୍ରିଟମେଣ୍ଟ ଆରମ୍ଭ ହେଇଯାଇପାରେ। ସେଥିପାଇଁ ଆପଣଙ୍କର କେବଳ ଯଦି ପାରୁଛନ୍ତି, ବର୍ତ୍ତମାନ ତ ମନ୍ଦିର ବନ୍ଦ ସବୁ ରହିଛି, ଯଦି ସୁବିଧା ହେଉଛି ଆପଣଙ୍କର କେଉଁଠି ରୁଦ୍ରାଭିଷେକ ପୂଜା ଗୋଟେ ତାଙ୍କର କରାଇ ଦିଅନ୍ତୁ, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ରହିବ। ବ୍ୟବସାୟ କଥା ପଚାରୁଛନ୍ତି, ବ୍ୟବସାୟ ଭଲରେ ଚାଲିବ। ସେପ୍ଟେମ୍ବର ଅକ୍ଟୋବର ପରେ ଜାତକରେ ପୁଣି ଥରେ ଆର୍ଥିକ ସ୍ଥିତିରେ ବହୁତ ଉନ୍ନତି ଯୋଗ ଦେଖାଦେଉଛି, ମାତ୍ର ଏବେ ପିରିୟଡ଼ଟା ଟିକେ ଭଲ ନାହିଁ, ଏବେ ଏତିକି ପ୍ରତିକାର କରନ୍ତୁ, ତେବେ ଦେଖିବେ ନିଶ୍ଚିନ୍ତ ଭାବରେ ଶୁଭ ଫଳ ପ୍ରାପ୍ତି କରିପାରିବେ। ତେବେ ଦର୍ଶକ ବନ୍ଧୁ ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ ହ୍ୟାଲୋ ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି? ଆଜ୍ଞା ମୁଁ ବାରିପଦାରୁ କହୁଥିଲି, ଦମୟନ୍ତୀ କହୁଥିଲି। ବାରିପଦାରୁ କହୁଛନ୍ତି ମ୍ୟାଡାମ, କା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ? ଏଇ ଝିଅ ବିଷୟରେ ଜାଣିବାକୁ। କୁହନ୍ତୁ ଜନ୍ମ ତାରିଖ, ଜନ୍ମ ସମୟ। ଝିଅ ଜନ୍ମ ହେଲା 2001 ଜୁଲାଇ 2001 ଜୁଲାଇ 3 ମଙ୍ଗଳବାର ରାତି 12:00। 3 ଜୁଲାଇ 2001 ସମୟଟା ଆଉଥରେ କୁହନ୍ତୁ। 3 ଜୁଲାଇ 2001 ଆଜ୍ଞା ସମୟଟା କୁହନ୍ତୁ। ରାତି 12:40 ମାନେ ରାତି ପାଇଲେ 4 ହଉଛି ନା ରାତି ପାଇଲେ 3 ହଉଛି? ହଁ ରାତି ପାଇଲେ 4 ବୁଧବାର ହଉଛି। ଆଚ୍ଛା କଣ ଜାଣିବାକୁ ଚାହିଁବେ କୁହନ୍ତୁ? ଏଇ ବାହାଘର ପ୍ରସ୍ତାବ ଆସୁଛି କିନ୍ତୁ ହଉନି, କଟି ଯାଉଛି। ତାପରେ ପାଠ ଏଇଟା ହଉଛି ବିଏ ଫାଇନାଲ ପରୀକ୍ଷା, ଆଉ ଖାଲି ଗୋଟେ ସେମିଷ୍ଟାର ଅଛି ଦବ, ତ କୋଉ ଲାଇନରେ ଗଲେ ହବ? ଆଜ୍ଞା ଦେଖନ୍ତୁ, ଜାତକ ଯେ ଜାତକ ହଉଛି ଜ୍ୟେଷ୍ଠ ବିଚାର ଆସିଲେ ଜାତକ, ଜ୍ୟେଷ୍ଠ ବିଚାର ଆସିଲେ ଜାତକ ସହିତ ଲଗ୍ନ ଜାତକରେ ଆପଣଙ୍କର ମେଷ ଲଗ୍ନର ଜାତକ, ଜାତକ ବହୁତ ଭଲ ଜାତକ ଆପଣଙ୍କ ଝିଅର। ଜାତକରେ ଆପଣଙ୍କ ଝିଅର ବୁଧ ଶୁକ୍ର ଏକତ୍ରିତ ଅବସ୍ଥିତ ରହିଛନ୍ତି। ପାଠ ଭଲରେ ପଢ଼ାନ୍ତୁ, ପାଠ ପଢ଼ିକି ଏଇ ଜାତକ ସ୍ୱରୋଜଗାରକ୍ଷମ ଜାତକ, ସ୍ୱରୋଜଗାରକ୍ଷମ ଜାତକ, ଶ୍ରୀବିଷ୍ଣୁ ଯୋଗ ଜାତକ, ବହୁତ ଭଲ ପାଠ ପଢ଼ିବ, ଭଲ ଉନ୍ନତି ମଧ୍ୟ କରିବ। ଫାଇନାନ୍ସିଆଲ ଲାଇନ୍ ମଧ୍ୟ ବହୁତ ଭଲ ଅଛି ଚନ୍ଦ୍ର ଅଷ୍ଟମ କ୍ଷେତ୍ରରେ। ମାନସିକ ସ୍ତରରେ ପ୍ରବଳ ବିଚଳତା, ମାନସିକ ସ୍ତରରେ ହଠାତ୍ ଉପରେ ଡିପ୍ରେସନ୍ ଆସିବା, କାହା ସହିତ କଥାବାର୍ତ୍ତା ନ କରିବା ଇତ୍ୟାଦି ଲକ୍ଷଣ ମଧ୍ୟ ପ୍ରକାଶ ପାଇବ। ଏଇ ଜାତକରେ ଆପଣଙ୍କର ବୃହସ୍ପତି ରାହୁଯୁକ୍ତ ଗୁରୁଚଣ୍ଡାଳ ଯୋଗ ହଠାତ୍ ଉପରେ ରାଗିଯିବାର ଯୋଗ ମଧ୍ୟ ରହିଛି। ବିବାହ ବିଷୟରେ କ୍ୱେଶ୍ଚିନ୍ ଏଇଠି ଆପଣଙ୍କର ବୈବାହିକ ଜୀବନ ମଧ୍ୟମ ଧରଣରେ ଏଇ ଜାତକରେ ରହିବ। ଏଇ ଜାତକରେ ଆପଣଙ୍କର ସପ୍ତମାଧିପତି ହେଉଛନ୍ତି ଶୁକ୍ର, ସପ୍ତମାଧିପତି ହେଉଛନ୍ତି ଶୁକ୍ର, ଶୁକ୍ର ଏଇ ଜାତକରେ ଆପଣଙ୍କର ଯେହେତୁ ରହିଛନ୍ତି ସ୍ୱଘରେ ଅବସ୍ଥିତ ରହିଛନ୍ତି ଜାତକ, ଆପଣଙ୍କ ଦ୍ୱିତୀୟ ଘରେ ଶୁକ୍ରଙ୍କର ସ୍ଥିତି ବୁଧଯୁକ୍ତ ରହିଛନ୍ତି, ବହୁତ ଭଲ ପୁଅ ସହିତ ଏଇ ଜାତକରେ ବିବାହ ଯୋଗ ଦେଖାଦେଉଛି। ଆପଣ ଯଦି ପାରୁଛନ୍ତି ଏବେ ପ୍ରତିକାର ପାଇଁ ଆପଣଙ୍କର କିଛି ଚାହୁଁଛନ୍ତି, ଜାତକ ଅନୁଯାୟୀ ପ୍ରତିକାର ସ୍ୱରୂପ ମଙ୍ଗଳ ଯେହେତୁ ଅଷ୍ଟମରେ ଅଛି, ବିବାହ ସବୁବେଳେ ଭାଙ୍ଗିବାର ଯୋଗ ଜାତକରେ, ସେଥିପାଇଁ ମଙ୍ଗଳଙ୍କ ପାଇଁ ହନୁମାନଙ୍କ ପାଖରେ ସିନ୍ଦୁର ଅର୍ପଣ କରନ୍ତୁ। ଆପଣ ପ୍ରତ୍ୟେକ ମଙ୍ଗଳବାର ଶନିବାର ଦିନ ହନୁମାନଙ୍କ ପାଖରେ ସିନ୍ଦୁର କେବଳ ଅର୍ପଣ କରନ୍ତୁ, ସେଇଟା ଏଇ ଜାତକ ପାଇଁ ଭଲ ରହିବ। ଚନ୍ଦ୍ର ଖରାପ ଅବସ୍ଥିତ ରହିଛନ୍ତି ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି, ଯଦି ପାରୁଛନ୍ତି ଅର୍ଦ୍ଧଚନ୍ଦ୍ର ନିର୍ମିତ କରି ବେକରେ ଧାରଣ କରିବାକୁ ଦିଅନ୍ତୁ, ସେଇଟା ତାଙ୍କ ପାଇଁ ବହୁତ ଭଲ ରହିବ। ବିବାହ ତାଙ୍କର ନିଶ୍ଚିନ୍ତ ଭାବରେ ଭଲ ଜାଗାରେ ଅନୁଷ୍ଠିତ ରହିବ। ବିବାହ କେବେ ହେବ ବୋଲିକରି ଆପଣଙ୍କର ଏତେ କ୍ୱେଶ୍ଚିନ୍ ଏଇଠି ରହିଛି। ବିବାହ ତାଙ୍କର ନିଶ୍ଚିନ୍ତ ଭାବରେ 2022 ମାର୍ଚ୍ଚ ମାସ ସୁଦ୍ଧା ଏଇ ଜାତକରେ ବିବାହ ଯୋଗ ଦେଖାଦେଉଛି, ସେତିକି ଭିତରେ ଟ୍ରାଏ କରନ୍ତୁ। 2022 ମାର୍ଚ୍ଚ ମାସ ମଧ୍ୟରେ ଏଇ ଜାତକରେ ବିବାହ ଯୋଗ ଦେଖାଦେଉଛି, ସେଇ ପିରିୟଡ଼ରେ ନିଶ୍ଚିନ୍ତ ଭାବରେ ବିବାହ ହେଇଯିବ।
ମାତ୍ର ଝିଅକୁ କୁହନ୍ତୁ ବିବାହ ପରେ ମଧ୍ୟ ପଢାପଢି କରିବେ, ନିଶ୍ଚିନ୍ତ କର୍ମକ୍ଷେତ୍ରରେ ଯୋଗ ଦେଖା ଦେଉଛି, କର୍ମକ୍ଷେତ୍ର ମଧ୍ୟ ଯୋଗଦାନ କଲେ ନିଶ୍ଚିନ୍ତ ଭାବରେ ଆଗକୁ ଉନ୍ନତି କରିପାରିବେ। ସବୁ ବନ୍ଧୁ ଏବେ ଆସନ୍ତୁ ଦେଖି ନେବା ଆମର ନେକ୍ସଟ ଦର୍ଶକ ସହିତ ଫୋନ ଲାଇନ୍ ଅଛନ୍ତି। ହ୍ୟାଲୋ ହ୍ୟାଲୋ ମ୍ୟାଡମ ନମସ୍କାର। ଆଜ୍ଞା ନମସ୍କାର। ଆଜ୍ଞା କିଏ କହୁଛନ୍ତି, କୋଉଠୁ କହୁଛନ୍ତି? ମୁଁ ସୁଚିତ୍ରା କହୁଛି ବରହମପୁରରୁ। ସୁଚିତ୍ରା ମ୍ୟାଡମ ବରହମପୁରରୁ କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ? ମୁଁ ମୋ ଭଉଣୀ ବିଷୟରେ ଜାଣିବାକୁ। କୁହନ୍ତୁ ଜନ୍ମ ତାରିଖ ଜନ୍ମ ସମୟଟା। 19/5/2000 ସମୟଟା। ଆଜ୍ଞା ରାତି 11:45। ଆଚ୍ଛା କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ? ଜନ୍ମସ୍ଥାନ ହେଉଛି ଢେଙ୍କାନାଳ। ଢେଙ୍କାନାଳରେ କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ? ତାର ମାନେ ପଢାପଢି ଆଉ କ୍ୟାରିୟର କେମିତି ରହିବ? ଏବେ କ'ଣ ପଢୁଛନ୍ତି ଆପଣଙ୍କର ଭଉଣୀ? +3 କୋଉଥିରେ କରୁଛନ୍ତି? କମ୍ୟୁନିଟି ସାଇନ୍ସରେ। ଆଚ୍ଛା ଦେଖନ୍ତୁ ଜାତକ ହେଉଛି, ଜାତକ ଆପଣଙ୍କର ଜ୍ୟେଷ୍ଠା ବିଛା ରାଶିର ଜାତକ, ଜ୍ୟେଷ୍ଠା ବିଛା ରାଶିର ଜାତକ ସହିତ ଲଗ୍ନ ଜାତକରେ ଆପଣଙ୍କର ମକର ଲଗ୍ନର ଜାତକ, ଏଇ ଜାତକରେ ଆପଣଙ୍କର ମକର ଲଗ୍ନର ଜାତକ। ଜାତକରେ ପାଠପଢ଼ା ଲାଇନ୍ ବିଷୟରେ ଯଦି କୋଶ୍ଚିନ୍, ଏଇଠି ପାଠପଢ଼ା ଭଲ ଅଛି, ରବି ବୁଧ ଏକତ୍ରିତ ଅବସ୍ଥିତ ବୁଧାଦିତ୍ୟ ଯୋଗ ଜାତକରେ କର୍ମକ୍ଷେତ୍ର ବିଷୟରେ ଆପଣଙ୍କର କୋଶ୍ଚିନ୍। ଏଇଠି ଏଇ ଜାତକ ଆପଣଙ୍କର ବ୍ୟାଙ୍କିଂ ସେକ୍ଟର, ଫାଇନାନ୍ସ ସେକ୍ଟର, ଇନ୍ସୁରାନ୍ସ ସେକ୍ଟର ଏହିସବୁ କର୍ମକ୍ଷେତ୍ରରେ ଯୋଗଦାନ କରିବାର ଯୋଗ ରହିଛି। ମାତ୍ର ଆପଣଙ୍କର ଭଉଣୀଙ୍କର ପ୍ରୋବ୍ଲେମ୍ ରହିଲା ଶନି ଖରାପ, ରାହୁ ଖରାପ, କେତୁ ଖରାପ, ତିନିଟା ଏକ ଗ୍ରହ ତାଙ୍କର ଖରାପ ଅବସ୍ଥିତ, ସାଙ୍ଗସାଥି ବିଲକୁଲ ହେବେନି। ଶନି ଯେହେତୁ ନୀଚ ଅବସ୍ଥିତ ରହିଛନ୍ତି, ଲଗ୍ନାଧିପତି ନୀଚ ଅବସ୍ଥିତ ଥିଲେ ପ୍ରବଳ ସଙ୍ଗ ଦୋଷ ହୋଇଯାଏ, ତେଣୁ ଆପଣଙ୍କର ସାଙ୍ଗସାଥିକୁ ଆପଣଙ୍କର ବାରଣ କରିବେ। ସେଇ ଭଉଣୀଙ୍କର ଆପଣଙ୍କର ସାଙ୍ଗ ଦୋଷ ପ୍ରବଳ, ତାଙ୍କୁ ସାଙ୍ଗସାଥି ହେବାକୁ ବିଲକୁଲ ମଧ୍ୟ ବାରଣ କରିବେ, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ରହିବ। ଶନି ଚତୁର୍ଥ କ୍ଷେତ୍ରରେ ରହିଛନ୍ତି, ଆପଣଙ୍କର ମାଆଙ୍କର ଶରୀର ପ୍ରତି ମଧ୍ୟ ଯତ୍ନବାନ ରହିବେ, ନଚେତ ଜାତକ ଅନ୍ୟାନ୍ୟ ଦୃଷ୍ଟିରୁ ଭଲ। ଆପଣଙ୍କ ଭଉଣୀ ଆଗ କୁହନ୍ତୁ ସେ ଆଗ ନିଜ କ୍ୟାରିୟର ଓରିଏଣ୍ଟେଡ଼ ହେଉ, ତାପରେ ଯାଇକି ବିବାହ କରିବେ। ନଚେତ ସପ୍ତମ କ୍ଷେତ୍ରରେ ରାହୁଙ୍କର ସ୍ଥିତି ବୈବାହିକ ଜୀବନ ଏତେ ସୁଖପ୍ରଦ ନୁହେଁ, ଆଗ କ୍ୟାରିୟର ଓରିଏଣ୍ଟେଡ଼ ରୁହନ୍ତୁ, ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ହୁଅନ୍ତୁ, ତାପରେ ଯାଇକି ବିବାହ ତାଙ୍କର କରିବେ। ବର୍ତ୍ତମାନ ଶୁକ୍ର ମହାଦଶା ପଡ଼ିଛି, ସାଙ୍ଗସାଥି ବିଲକୁଲ ମଧ୍ୟ ହେବେନି। ଯଦି ପାରୁଛନ୍ତି ଡାହାଣ ହାତର ମଧ୍ୟମ ଆଙ୍ଗୁଳିରେ ଗୋଟେ ଘୋଡ଼ାନାଲ ମୁଦି ଗୋଟେ ମିଳେ, ଘୋଡ଼ାନାଲ ମୁଦି ଗୋଟେ ଧାରଣ କରନ୍ତୁ, ସେଇଟା ତାଙ୍କ ପାଇଁ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ ଏବେ ଆସନ୍ତୁ ଦେଖି ନେବା ଆମର ନେକ୍ସଟ ଦର୍ଶକ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ ମ୍ୟାଡମ ନମସ୍କାର, ମୁଁ ଖୋର୍ଦ୍ଧାରୁ କହୁଛି। ଆଜ୍ଞା ନମସ୍କାର। ଆଜ୍ଞା ଖୋର୍ଦ୍ଧାରୁ କହୁଛନ୍ତି, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ? ମୋ ନିଜ ବିଷୟରେ କୁହନ୍ତୁ। ଜନ୍ମ ତାରିଖ ଜନ୍ମ ସମୟ 6/1/1971 ମସିହା। ଆଜ୍ଞା ଆଉ ରାତି 8:45 ଜନ୍ମ। ଆଉ କାହିଁକି ଦେହଟା ଅସୁସ୍ଥ ରହୁଛି, ଅଙ୍ଗ ପ୍ରତ୍ୟଙ୍ଗ ଆଉ ମାନସିକ ଦୁଃଖ ରହୁଛି ବହୁତ। ଆଚ୍ଛା ଆଚ୍ଛା ଦେଖନ୍ତୁ ଜାତକ ଯେ ଜାତକ ହେଉଛି ଭରଣୀ ମେଷ ରାଶିର ଜାତକ, ଭରଣୀ ମେଷ ରାଶିର ଜାତକ ସହିତ ଲଗ୍ନ ଜାତକରେ ଆପଣଙ୍କର ସିଂହ ଲଗ୍ନର ଜାତକ। ଜାତକରେ ଆପଣଙ୍କର ଶାରୀରିକ କଥା ପଚାରିଲେ, ମାନସିକ କଥା ପଚାରିଲେ, ଆପଣ ପ୍ରତ୍ୟେକ ଦିନ ମେଡିଟେସନ କରନ୍ତୁ। ଜାତକରେ ଆପଣଙ୍କର ସମସ୍ତଙ୍କର କିଛି ନା କିଛି ପ୍ରୋବ୍ଲେମ୍ ଥାଏ, ପ୍ରୋବ୍ଲେମ୍କୁ ଭାବିକି ରଖିଲେ ସେଇଟା ଆପଣଙ୍କୁ ଦୁଃଖ ଦେବ, ସେଥିପାଇଁ ଆପଣଙ୍କର କୌଣସି ପ୍ରୋବ୍ଲେମ୍ କଥା ଭାବନ୍ତୁ ନାହିଁ, ଜଷ୍ଟ ମେଡିଟେସନ୍ କରନ୍ତୁ, ନହେଲେ କିଛି ନହେଲେ କିଛି ଗୋଟେ ମନ୍ତ୍ର ଆପଣଙ୍କର ରେଗୁଲାରଲି ଜପ କରନ୍ତୁ। ଜାତକ ଅନୁଯାୟୀ ଜାତକ ଆପଣଙ୍କର ମୋଟାମୋଟି ଭଲ ଜାତକ, ଆପଣଙ୍କର ନିଶ୍ଚିନ୍ତ ଭାବରେ ଆଗକୁ ଭଲ ଉନ୍ନତି ଅଛି। ଶନି ଜାତକରେ ଆପଣଙ୍କର ଯେହେତୁ ରହିଛନ୍ତି ମେଷ ଘରେ, ଶନିଙ୍କର ସ୍ଥିତି, ଶନି ମେଷ ଘରେ ନୀଚ ଅବସ୍ଥିତ ସ୍ଥିତି ରହିଛନ୍ତି, ସିଂହ ଲଗ୍ନକୁ ତ ଶନି ଭଲ ଫଳ ଦିଅନ୍ତି ନାହିଁ, ତା ଛଡ଼ା ଆପଣଙ୍କର ଶନି ପୁଣି ନୀଚସ୍ଥ ରହିଛନ୍ତି, ସେଇଟା ଆପଣଙ୍କର ସବୁବେଳ ପାଇଁ ଆପଣଙ୍କର ପ୍ରୋବ୍ଲେମ୍ର। ଭାଗ୍ୟ କ୍ଷେତ୍ରରେ ଶନି ଭାଗ୍ୟ ଏତେ ସାଥ ଦେଉନାହିଁ, ଭାଗ୍ୟ କ୍ଷେତ୍ରରେ ଶନି ଆପଣଙ୍କର ନୀଚ କ୍ଷେତ୍ରରେ ଯେହେତୁ ରହିଛନ୍ତି ଭାଗ୍ୟ ଏତେ ସାଥ ଦେଉନାହିଁ। ମାତ୍ର ଆପଣ ଯଦି ପାରୁଛନ୍ତି ଶନିଙ୍କ ପାଇଁ ଘୋଡ଼ାନାଲ ମୁଦି ଗୋଟେ ମିଳେ, ତାକୁ ଧାରଣ କରିପାରନ୍ତି, ଡାହାଣ ହାତର ମଧ୍ୟମ ଆଙ୍ଗୁଳିରେ ଧାରଣ କରନ୍ତୁ। ପ୍ରତ୍ୟେକ ଶନିବାର ଦିନ ଆପଣ ଟିକେ ପୂଜାପୂଜି କରନ୍ତୁ, ଓଂ ପ୍ରାଂ ପ୍ରିଂ ପ୍ରୋଂ ସହ ଶନି ନମ ମନ୍ତ୍ର ସହିତ ଆପଣଙ୍କର ନୀଳ ଅପରାଜିତା ଫୁଲ ମିଳେ, ନୀଳ ଅପରାଜିତା ଫୁଲ ଦେଇକି ଆପଣଙ୍କର ପୂଜା ଅର୍ଚ୍ଚନା ଶନିଙ୍କର କରନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ରହିବ। ମାନସିକ ଶାନ୍ତି ପାଇଁ ଆପଣଙ୍କର ଯେକୌଣସି ମନ୍ତ୍ର ଜପ କରନ୍ତୁ, ନଚେତ ମେଡିଟେସନ କରନ୍ତୁ, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଗକୁ ଆପଣଙ୍କର ପିରିୟଡ଼ ଭଲ ଆସୁଛି, କିଛି ଆପଣ ଟେନସନ୍ ନିଅନ୍ତୁନି। ଏବେ ଆପଣଙ୍କର ଜାତକ ଅନୁଯାୟୀ ଚାଲିଛି ଆପଣଙ୍କର ରାହୁ ମହାଦଶା ସରିକି ଆପଣଙ୍କର ବୃହସ୍ପତି ମହାଦଶା ଆରମ୍ଭ ହୋଇଯାଇଛି, ବୃହସ୍ପତି ମହାଦଶାରେ ଶନି ଅନ୍ତର୍ଦଶା ଚାଲିଛି, ସେଥିପାଇଁ ଟିକେ ପିରିୟଡ଼ରେ ଆପଣଙ୍କୁ ଏଇଭଳିଆ ଲାଗୁଛି। ଶନି ଆପଣଙ୍କର ଶନି ବୃହସ୍ପତି ମହାଦଶାରେ ଶନି ଅନ୍ତର୍ଦଶା 2021 ଡିସେମ୍ବର ପରେ ସରିଯିବେ, ତାପରେ ଆପଣଙ୍କର ଭଲ ପିରିୟଡ଼ ଆସିଯିବ। ମାତ୍ର ବୃହସ୍ପତିରେ ବୁଧ ପିରିୟଡ଼ ପଡ଼ିଲେ ଆପଣଙ୍କର ପାରିବାରିକ ଗଣ୍ଡଗୋଳ ଟିକେ ଦେଖାଦେବ, ସେଇ ପିରିୟଡ଼ଟା ଟିକେ ଭଲ କରି କେୟାରଫୁଲି ରହିବେ, ସେଇ ପିରିୟଡ଼ ଆପଣଙ୍କର ଶାରୀରିକ ଦୃଷ୍ଟିରୁ ଠିକ୍ ରହିବେ, ମାନସିକ ଦୃଷ୍ଟିରୁ ଠିକ୍ ରହିବେ, ମାତ୍ର ପାରିବାରିକ ଗଣ୍ଡଗୋଳ ଟିକେ ଦେଖାଦେବାର ସମ୍ଭାବନା ଯୋଗ ରହୁଛି 2021 ଶେଷରୁ 2024 ମାର୍ଚ୍ଚ ପର୍ଯ୍ୟନ୍ତ, ସେଇ ପିରିୟଡ଼ଟା ଟିକେ କେୟାରଫୁଲି ଆପଣ ରହିବେ। ଦର୍ଶକ ବନ୍ଧୁ ଆମେ ତ ଆଲୋଚନା କରିସାରିଥିଲେ ଆପଣଙ୍କର କର୍କଟ ରାଶି ପର୍ଯ୍ୟନ୍ତ, କର୍କଟ ରାଶି ପରେ ଏବେ ଆସନ୍ତୁ ଦେଖିନେବା ଆଜି ଆମର ସିଂହ ରାଶିର ଦିନଟି କେମିତି ଯାଉଛି।
ସିଂହ ରାଶିରେ ଆଜି ଆପଣଙ୍କର ମୌଜ ମଜଲିସରେ ଦିନଟି ଅତିବାହିତ କରିବା ସହିତ ଆଜି ଆପଣଙ୍କର ଖର୍ଚ୍ଚ ବୃଦ୍ଧି ପାଇବ, ଦାମ୍ପତ୍ୟ ଜୀବନ ସୁଖମୟ ଶାନ୍ତିମୟରେ କଟିବ, ପ୍ରତ୍ୟେକ କାର୍ଯ୍ୟ ସଫଳତା ସହିତ ମିଳିବ, ଶରୀର ଆରୋଗ୍ୟ ସହିତ ମନ ପ୍ରସନ୍ନ ରହିବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ଆଜି ଆପଣଙ୍କର ଶ୍ରୀଚନ୍ଦ୍ର ଭୋଗ ଯୋଗ, ଦିନଟି ଆଜି ଆପଣଙ୍କର ବେଶ ଭଲରେ ଉପଭୋଗ କରନ୍ତୁ, ଦେଖିବେ ଦିନଟି ଆଜି ଆପଣଙ୍କର ଖୁସିରେ କାଟିବେ। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ଆପଣଙ୍କର କନ୍ୟା ରାଶି। କନ୍ୟା ରାଶିରେ ପରିଶ୍ରମ ଅନୁଯାୟୀ ଫଳପ୍ରାପ୍ତି ସହିତ ଆପଣଙ୍କର ଅପରିଚିତ ଅଜଣା ବ୍ୟକ୍ତିଙ୍କ ଠାରୁ ଦୂରେଇକି ରୁହନ୍ତୁ, ଆୟ ବ୍ୟୟ ପ୍ରାୟତଃ ସମାନ ଉପସ୍ଥିତ ରହିବ। ଦିନଟି ଶୁଭ ଫଳ ପ୍ରଦାନ ଆଜି ଆପଣଙ୍କର କରିବାର ଦିନଟିଏ। ବ୍ୟବସାୟରେ ଯେଉଁମାନେ ଅଛନ୍ତି ବଢ଼ିଆରେ ବ୍ୟବସାୟ ଚାଲିବ। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ତୁଳା ରାଶି। ତୁଳା ରାଶିରେ ସାଂସାରିକ ଜୀବନ ସୁଖମୟ ସହିତ ଶରୀର ସୁସ୍ଥ ମନ ସୁସ୍ଥ ରହିବ, ଦାୟିତ୍ୱ ବୃଦ୍ଧି ପାଇବ, କାର୍ଯ୍ୟରେ ଯୋଗ ଦେବେ, ଆଶା କରୁଥିବା ଦିଗରୁ ଅର୍ଥ ଆଗମନ ଯୋଗ ମଧ୍ୟ ଦେଖାଦେଉଛି। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ବିଛା ରାଶି। ବିଛା ରାଶିରେ ଶାରୀରିକ କ୍ଲେଶ ଅନୁଭବ କରିବେ, ଚିଡ଼ଚିଡ଼ା ସ୍ୱଭାବଯୁକ୍ତ ରହିବେ, କୌଣସି ଦ୍ରବ୍ୟ ଚୋରି କିମ୍ବା ହଜି ହୋଇଯିବାର ସମ୍ଭାବନା ଯୋଗ ରହୁଛି। ଆଜି ଆପଣଙ୍କର ଘାତବାର, ସାଂସାରିକ ଜୀବନ ବାଧାପ୍ରାପ୍ତ ରହିବ, ପଡ଼ୋଶୀମାନଙ୍କ ସହିତ ସମ୍ପର୍କରେ ତିକ୍ତତା ମନୋଭାବ ମଧ୍ୟ ରହିବ। ଘାତବାର ଯୋଗୁଁ ଆପଣଙ୍କର ଜଗି ରଖି ଆଜି ଆପଣଙ୍କର ଦିନଟି ଚଳନ୍ତୁ, ସେଇଟା ଆଜି ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ମାଧ୍ୟମରେ ଅଛନ୍ତି। ହ୍ୟାଲୋ ମ୍ୟାଡମ୍, ନମସ୍କାର। ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି? ମୁଁ ଗଞ୍ଜାମରୁ କହୁଛି। ଗଞ୍ଜାମରୁ କହୁଛନ୍ତି? ପୁଅ ବିଷୟରେ ଜାଣିବାକୁ ଚାହୁଁଛି। ଆଜ୍ଞା, କାହା ବିଷୟରେ ଜାଣିବାକୁ ଚାହିଁବେ ମ୍ୟାଡମ୍? ପୁଅ ବିଷୟରେ ଜାଣିବାକୁ ଚାହୁଁଛି। ପୁଅର ଜନ୍ମ ତାରିଖ, ଜନ୍ମ ସମୟଟା କହି ରଖନ୍ତୁ। 7/2/97। 7/2/97 ମସିହା ସମୟ, ରାତି 8:38। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ। ତାର ଭବିଷ୍ୟତ କ'ଣ ଅଛି, କ'ଣ ଖାଲି ମାନେ କୋଉଟା କିଛି ହଉନି, ଯୋଉଟା ଇଏ କଲେ କୋଉ ଜିନିଷ ହେଲେ ହଉନି, ଆଉ କ'ଣ ଅଛି ତା ଭାଗ୍ୟରେ କୁହନ୍ତୁ। କ'ଣ କରୁଛି ପିଲା ଏବେ, କ'ଣ କରୁଛି? ତାର ବିଟେକ୍ ସରିଯାଉଛି। ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଧନିଷ୍ଠା ମକର ରାଶିର ଜାତକ, ଧନିଷ୍ଠା ମକର ରାଶିର ଜାତକ, ଲଗ୍ନ ଜାତକରେ କନ୍ୟା ଲଗ୍ନର ଜାତକ। ଏଇ ଜାତକ ଆଗରୁ ଆପଣ ଥରେ ପଚାରିଥିଲେ ମୋତେ, ଏଇ ଜାତକରେ ଆପଣଙ୍କର କର୍ମଯୋଗ ଅଛି, ବାରମ୍ବାର ମୁଁ କହୁଛି କର୍ମଯୋଗ ଅଛି, ଟିକେ ୱେଟ୍ କରନ୍ତୁ। 2022 ମସିହାରେ କର୍ମଯୋଗ ଜାତକରେ ଦେଖାଦେଉଛି। ଜାତକରେ ଆପଣଙ୍କର ମଙ୍ଗଳ ଜାତକରେ ତାଙ୍କର ଲଗ୍ନରେ ମଙ୍ଗଳଙ୍କର ସ୍ଥିତି, ଯଦି ପାରୁଛନ୍ତି ଜାତକରେ ଆପଣଙ୍କର ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ବୃହସ୍ପତି ନିଚସ୍ଥ, ଏଇ ଜାତକରେ ବୃହସ୍ପତି ନିଚସ୍ଥ ରହିଛନ୍ତି, ବୃହସ୍ପତି ନିଚସ୍ଥ ଥିବା ହେତୁ ଆପଣଙ୍କର ଯଦି ପାରୁଛନ୍ତି ୟେଲୋ ସଫିୟର ବୋଲି ଗୋଟେ ଷ୍ଟୋନ୍ ମିଳେ, ସେଇଟାକୁ ଧାରଣ କରିବାକୁ ଦିଅନ୍ତୁ। ପିଲାର କର୍ମ ହେବ, ଆପଣଙ୍କର ଏତେ ବ୍ୟସ୍ତ ହେଲେ କେମିତି ହେବ, ଏବେ ତ କରୋନା ପିରିୟଡ଼ ମଧ୍ୟ ଚାଲିଛି। ମୁଁ ଆପଣଙ୍କୁ ବାରମ୍ବାର କହିଛି 2022 ମସିହାରେ ଏଇ ପିଲାର କର୍ମ ପ୍ରତି ଯୋଗ ଦେଖାଦେଉଛି। ଆପଣଙ୍କ 2022 ମସିହା ତ ଆସିନି, ଆପଣ ତା ପୂର୍ବରୁ ଯଦି ସୁବିଧା ହେଉଛି ୟେଲୋ ସଫିୟର ଷ୍ଟୋନ୍ ଗୋଟେ ଧାରଣ କରିବାକୁ ଦିଅନ୍ତୁ, ସେଇଟା ତାଙ୍କ ପାଇଁ ଠିକ୍ଠାକ୍ ରହିବ। ବୁଧ ତାଙ୍କର ଜାତକରେ, କର୍ମାଧିପତି ବୁଧ ତାଙ୍କର ମିତ୍ରଗୃହୀ ହେଇକି ଯେହେତୁ ରହିଛନ୍ତି, ଆପଣଙ୍କର ରବିଯୁକ୍ତ ବୁଧ ରହିଛନ୍ତି, ଶୁକ୍ରଯୁକ୍ତ ବୁଧ ରହିଛନ୍ତି, ନିଶ୍ଚିନ୍ତ ଭାବରେ କର୍ମ ପ୍ରତି ତାଙ୍କର ରହିଛି। ବୁଧଙ୍କ ପାଇଁ ଯଦି ପାରୁଛନ୍ତି ଆପଣଙ୍କର ନିଜେ, ଆପଣ ଯଦି ପାରୁଛନ୍ତି ପ୍ରତ୍ୟେକ ବୁଧବାର ଦିନ ଜଗନ୍ନାଥଙ୍କୁ ତୁଳସୀ ପତ୍ର ଅର୍ପଣ କରନ୍ତୁ, ସେଇଟା ତାଙ୍କର ପାଇଁ ନିଶ୍ଚିନ୍ତ ଭାବରେ ଭଲ ରହିବ ଏବଂ ଆଗକୁ ତାଙ୍କର କର୍ମଜୀବନ ଲାଗୁ ସହିତ ତାଙ୍କର ଭବିଷ୍ୟତ ଜୀବନ ମଧ୍ୟ ବହୁତ ଭଲରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ ନମସ୍ତେ। ନମସ୍କାର ଆଜ୍ଞା, କଟକରୁ କହୁଥିଲି, ମୋ ଝିଅର ଡେଟ୍ ଅଫ୍ ବାର୍ଥ 95 July 3। ଗୋଟେ ମିନିଟ୍ ମ୍ୟାଡମ୍, କଟକରୁ କିଏ କହୁଛନ୍ତି? ସ୍ମିତା। ସ୍ମିତା ମ୍ୟାଡମ୍ କୁହନ୍ତୁ, ଝିଅର ଜନ୍ମ ତାରିଖ କେତେ? 95 July 3। 3 July 1995 ସମୟଟା, ହଁ, ସୋମବାର 9:50 ଦିନ ବେଳା। ହଁ ହଁ, ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ। ତାର ଜବ୍ଟା ମ୍ୟାଡମ୍ କେବେ ହବ? ଏବେ କ'ଣ କରୁଛନ୍ତି ଝିଅ ଆପଣଙ୍କର? ସେ ଏଇ ଜବ୍ ପାଇଁ ହିଁ ପ୍ରିପାରେସନ କରୁଛି। ମାନେ କ'ଣ, ମାନେ କୋଉ ପ୍ରକାର ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି ସେ? ସିଭିଲ ସର୍ଭିସ, ଓଡ଼ିଶା ସିଭିଲ ସର୍ଭିସେସ ପାଇଁ। ତ ଯୋଉ ଆପଣଙ୍କର ଦେଖନ୍ତୁ, ପୂର୍ବ ଫାଲ୍ଗୁନୀ ସିଂହ ରାଶିର ଜାତକ, ପୂର୍ବ ଫାଲ୍ଗୁନୀ ସିଂହ ରାଶି ଜାତକ ସହିତ ସିଂହ ଲଗ୍ନର ଜାତକ, ଜାତକ ତ ଆପଣଙ୍କର ଝିଅର ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ। ଆପଣଙ୍କର କର୍ମକ୍ଷେତ୍ର ବିଷୟରେ ଏଇଠି ଆପଣଙ୍କର କ୍ୱେଶ୍ଚିନ୍, ଚେଷ୍ଟା କଲେ ଝିଅ ଆପଣଙ୍କର ଭଲ କର୍ମକ୍ଷେତ୍ରରେ ଯୋଗଦାନ କରିପାରିବ। ତାଙ୍କର ଲଗ୍ନରେ ତାଙ୍କର ମଙ୍ଗଳଙ୍କର ସ୍ଥିତି, ଆଡ଼ମିନ୍ ଲାଇନ୍ରେ ଟପ୍ ଅଫିସର ପୋଜିସନ୍ରେ ଇଏ ପିଲା ଯୋଗଦାନ କରିପାରିବ, ଯେକୌଣସି ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର୍ ଏଇ ପିଲା ଆପଣଙ୍କର ନିଶ୍ଚିନ୍ତ ଭାବରେ ହେବ। ଟିକେ ଆପଣ ୱେଟ୍ କରନ୍ତୁ, ବହୁତ ଭଲ ତାଙ୍କର ଭଲ ଜାଗାରେ ତାଙ୍କର କର୍ମ ପ୍ରତି ଯୋଗ ଦେଖାଦେଉଛି। କର୍ମକ୍ଷେତ୍ରରେ ତାଙ୍କର ବୁଧଙ୍କର ସ୍ଥିତି ମଧ୍ୟ ରହିଛି, ବୁଧଙ୍କର ସ୍ଥିତି ମଧ୍ୟ କର୍ମକ୍ଷେତ୍ରରେ ତାଙ୍କର ରହିଛି ଏବଂ ମଙ୍ଗଳ ତାଙ୍କର ଲଗ୍ନରେ ଥିବା ହେତୁ କର୍ମକ୍ଷେତ୍ର ଏ ପିଲା ପାଇଁ ବହୁତ ଷ୍ଟ୍ରଙ୍ଗ ମଧ୍ୟ ରହିଛି। ଗୋଟେ କାର୍ଯ୍ୟ ଆପଣ କେବଳ କରନ୍ତୁ, ଏଇ ଜାତକ ଅନୁଯାୟୀ ଆପଣଙ୍କୁ ଏଇ ପିଲାର ଗୋଟେ ରୁଦ୍ରାଭିଷେକ ପୂଜା ଯେକୌଣସି ଶିବ ମନ୍ଦିରରେ କରେଇ ଦିଅନ୍ତୁ। ଚନ୍ଦ୍ର ମହାଦଶା ଚାଲିଛି ତ ମାନସିକ ସ୍ଥିତିରେ ବିଚଳତାର ଭାବ ଅନୁଭବ କରିବେ। ଚନ୍ଦ୍ର ମହାଦଶା ଚାଲିଛି ବର୍ତ୍ତମାନ, ବର୍ତ୍ତମାନ ଚନ୍ଦ୍ର ମହାଦଶାରେ ଆପଣଙ୍କର ମଙ୍ଗଳ ଅନ୍ତର୍ଦଶା ଯାଇକି ଚନ୍ଦ୍ର ମହାଦଶାରେ ରାହୁ ଅନ୍ତର୍ଦଶା ଚାଲିଛି।
ଏଇ ଜାତକ 2021 ମସିହା ଡିସେମ୍ବର ମାସ ଭିତରେ ଯଦି କିଛି ତାଙ୍କର ରେଜଲ୍ଟ ବାହାରୁଛି, ଯେକୌଣସି ଏକ୍ଜାମ୍ ଦେଇଛନ୍ତି, ରେଜଲ୍ଟ ଯଦି କିଛି ବାହାରୁଛି, ତେବେ ସେ କୃତକାର୍ଯ୍ୟ ହେଇକି 2021 ମସିହା ଡିସେମ୍ବର ମାସ ଭିତରେ କର୍ମକ୍ଷେତ୍ରରେ ଯୋଗଦାନ କରିପାରିବେ। ଯଦି ସେଇ ପିରିୟଡ଼ଟା ତାଙ୍କର କର୍ମକ୍ଷେତ୍ରରେ ଯୋଗଦାନ ନ କରିପାରୁଛନ୍ତି, ତେବେ 2023 ମସିହା ହେଇଯିବ। 2022 ମସିହାରେ ଏତେ ଭଲ ଯୋଗ ଦେଖାଦେଉ ନାହିଁ, 2023 ମସିହା ହେଇଯିବ। ମାତ୍ର ଜାତକ ଅନୁଯାୟୀ 2021 ମସିହା ନଭେମ୍ବର ଡିସେମ୍ବର ଭିତରେ ଏଇ ପିଲାର କର୍ମକ୍ଷେତ୍ର ଲାଗୁ ହୋଇଯିବ। 90% ଚାନ୍ସେସ୍ ଅଛି ସେ ପିରିୟଡ଼ରେ କର୍ମକ୍ଷେତ୍ରରେ ଯୋଗଦାନ କରିପାରିବ। ମାତ୍ର ତା ପୂର୍ବରୁ ଗୋଟେ ରୁଦ୍ରାଭିଷେକ ପୂଜା ଗୋଟେ କରାଇ ଦିଅନ୍ତୁ, ସେଇଟା ତାଙ୍କ ପାଇଁ ଭଲ ରହିବ। ଆଉ ଗୋଟେ କଥା, ଏଇ ଜାତକରେ ଆପଣଙ୍କର ଯଦି ସୁବିଧା ହେଉଛି ଆପଣଙ୍କର ବୁଧଙ୍କ ପାଇଁ, ଆପଣଙ୍କର ପ୍ରତ୍ୟେକ ବୁଧବାର ଦିନ ଆପଣଙ୍କର ନିଜେ ଟିକେ ତୁଳସୀ ପତ୍ର ଅର୍ପଣ କରନ୍ତୁ, ଆପଣଙ୍କର ଜଗନ୍ନାଥଙ୍କ ପାଖରେ ତୁଳସୀ ପତ୍ର ଆପଣ ଟିକେ ଅର୍ପଣ କରନ୍ତୁ। ଯଦି ସୁବିଧା ହେଉଛି ପିଲାକୁ ଗୋଟେ ହ୍ୱାଇଟ୍ ଜିର୍କନ୍ ଷ୍ଟୋନ୍ ଗୋଟେ ଧାରଣ କରିବାକୁ ଦିଅନ୍ତୁ, ସେଇଟା ମଧ୍ୟ ତାଙ୍କ ପାଇଁ ବହୁତ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ତାଙ୍କ ପାଇଁ ବହୁତ ବଢ଼ିଆରେ କଟିପାରିବ। ଦର୍ଶକ ବନ୍ଧୁ, ଆମର ଆଲୋଚନା କରିସାରିଥିଲେ ଆପଣଙ୍କର ବିଚାର ରାଶି ପର୍ଯ୍ୟନ୍ତ। ବିଚାର ରାଶିରେ ଆଜି ଆପଣଙ୍କର ଶାରୀରିକ କ୍ଲେଶ ଅନୁଭବ କରିବେ, ଚିଡ଼ଚିଡ଼ା ସ୍ୱଭାବଯୁକ୍ତ ରହିବେ, କୌଣସି ଦ୍ରବ୍ୟ ଚୋରି କିମ୍ବା ହଜିଯିବାର ସମ୍ଭବ, ସାମାନ୍ୟ ଶରୀର ପୀଡ଼ା ଦେଖାଦେବ। ଆଜି ଆପଣଙ୍କର ନାନା ସମସ୍ୟାର ଜଡ଼ିତ ରହିବେ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହିତ ଇର୍ଷାର ଶିକାର ରହିବେ। ପାରିବାରିକ ଜୀବନରେ ଭୁଲ ବୁଝାମଣାର ଅଭାବ ମଧ୍ୟ ପରିଲକ୍ଷିତ ଆଜି ଆପଣଙ୍କର ରହିବ। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ମକର ରାଶି। ମକର ରାଶିରେ ସାମାନ୍ୟ ଅସୁସ୍ଥତା ଅନୁଭବ କରିବା ସହିତ ପରିସ୍ଥିତି ସଜାଗ ରୁହନ୍ତୁ, ଖର୍ଚ୍ଚାନ୍ତ ହେବାର ଯୋଗ ଦେଖାଦେଉଛି, ଚୋରି ଭୟ ହେବାର ସମ୍ଭାବନା ଯୋଗ ରହିଛି ଆପଣଙ୍କର। ଆଜି ଆପଣଙ୍କର ଘାତ ଚନ୍ଦ୍ର ଭୋଗ ଯୋଗ ଚୋରି ଭୟ ହେବାର ସମ୍ଭାବନା ଯୋଗ ରହିଛି। ଅଚିହ୍ନା ଅପରିଚିତ ବ୍ୟକ୍ତିଙ୍କ ଠାରୁ ଆଜି ଆପଣଙ୍କର ଯେତେ ଦୂରେଇ ରହିବେ ସେଇଟା ଆଜି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ରାଶିଚକ୍ରର ନେକ୍ସଟ ରାଶି କୁମ୍ଭ ରାଶି। କୁମ୍ଭ ରାଶିରେ ଦାନ ଧର୍ମ ପ୍ରତି ମନ ବଳିବ, ପାରିବାରିକ ଶାନ୍ତିପୂର୍ଣ୍ଣ ବାତାବରଣ ଲାଗି ରହିବ, ଆୟ ସଙ୍କୁଚିତ ରହିବ। ରାଶିଚକ୍ର ଶେଷ ରାଶି ମୀନ ରାଶି। ମୀନ ରାଶିରେ ସାମାନ୍ୟ କଥାକୁ କେନ୍ଦ୍ର କରି ବିବାଦୀୟ ପରିସ୍ଥିତି ଉପୁଜିପାରେ ଆଜି ଆପଣଙ୍କର। ଘାତବାର ଭୋଗ ଯୋଗ କୌଣସି ପ୍ରକାର ଯୁକ୍ତି ତର୍କ ଅଯଥା ଗଣ୍ଡଗୋଳ ଭିତରକୁ ଆଜି ଆପଣଙ୍କର ଯାଆନ୍ତୁ ନାହିଁ। ଖର୍ଚ୍ଚାନ୍ତ ହେବାର ଯୋଗ ମଧ୍ୟ ଆଜି ଆପଣଙ୍କର ଦେଖାଯାଉଛି। ଯଦି ଆପଣଙ୍କର ଦୂରଯାତ୍ରା କରିବାକୁ ଚାହୁଁଛନ୍ତି ଟିକେ ଆଭଏଡ୍ କରନ୍ତୁ, ଆପଣଙ୍କର କୌଣସି ପ୍ରକାର ବାହାରକୁ ଆଜି ବାହାରନ୍ତୁ ନାହିଁ। ଆଜି ଆପଣଙ୍କର ଶାରୀରିକ ଦୃଷ୍ଟିରୁ ଏବଂ ମାନସିକ ଦୃଷ୍ଟିରୁ ଦିନଟି ମଧ୍ୟ ଭଲରେ ଯିବାର ଯୋଗ ଦେଖାଦେଉ ନାହିଁ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣଙ୍କର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ସହିତ ଆପଣଙ୍କର କିଛି ଫୋନ୍ କଲ୍। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆଜି ଆପଣଙ୍କର ଟିପ୍ସ ଆପଣଙ୍କର କ'ଣ କହୁଛି। ଦର୍ଶକ ବନ୍ଧୁ, ଆଜି ଯେତିକି କଲ୍ ଆସିଛି ପ୍ରାୟ ସବୁଥିରେ ଶନିଙ୍କର ସ୍ଥିତି ଖରାପ ଅବସ୍ଥିତ ରହିଛି। ଜାତକରେ ଶନିଙ୍କର ସ୍ଥିତି ଯଦି ଖରାପ ଥାଏ, ଆପଣଙ୍କର ମେଷଘରେ ଯଦି ଶନିଙ୍କର ସ୍ଥିତି ଥାଏ, ମାନସିକ ସ୍ତରରେ ଆପଣଙ୍କର ଉଦ୍ବେଗ ପ୍ରକାଶ ପାଏ। ହଠାତ୍ ଉପରେ ରାଗିଯିବା, ଚିଡ଼ଚିଡ଼ ହେବା, ମାନସିକ ଯନ୍ତ୍ରଣା ଭୋଗିବା, ମାନସିକ କ୍ଷେତ୍ରରେ ଶାନ୍ତି ନ ପାଇବା ଇତ୍ୟାଦି ଆପଣଙ୍କର ଦେଖାଦେଇଥାଏ। ତେଣୁ ଜାତକରେ ଆପଣଙ୍କର ଶନିଙ୍କର ଯଦି ସ୍ଥିତି ଖରାପ ଥାଏ, ଆପଣଙ୍କର ବାହ୍ୟ ଶତ୍ରୁଙ୍କର ଆକ୍ରମଣ ପ୍ରବଳ ମାତ୍ରାରେ ଥାଏ। ଆପଣଙ୍କର ଅନ୍ୟମାନଙ୍କର ଈର୍ଷା ଭାବ ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ପଡ଼ିଯାଇଥାଏ। ତେଣୁ ଜାତକରେ ଯଦି ଶନି ଆପଣଙ୍କର ଖରାପ ସ୍ଥିତିରେ ରହୁଛନ୍ତି, ପ୍ରତ୍ୟେକ ଶନିବାର ଦିନ ଆପଣଙ୍କର ଶନିଙ୍କର ପୂଜା ଟିକେ ଅର୍ଚ୍ଚନା କରନ୍ତୁ। ମୁଁ କହୁନି ଶନି ପ୍ରତ୍ୟେକ ଶନିବାର ଦିନ ସୁବିଧା ହେଉଛି ଶନି ମନ୍ଦିର ଯାଆନ୍ତୁ, ଯଦି ସୁବିଧା ନ ହେଉଛି ଆପଣଙ୍କର ଘରର ଆପଣଙ୍କର ବାହାରି ଆପଣଙ୍କର ଯେଉଁ ଘରର ବାହାର ଯେଉଁଟା ଆପଣଙ୍କର ଘର ଭିତରେ ଶନିଙ୍କର ପୂଜା କରିବା କଥା ନୁହେଁ। ଘର ବାହାରେ ଆପଣଙ୍କର ପଶ୍ଚିମ ଦିଗକୁ ସନ୍ଧ୍ୟା ସମୟରେ ଆଫ୍ଟର ସନ୍ସେଟ୍ ଆପଣଙ୍କର ପଶ୍ଚିମ ଦିଗରେ ଦୀପଟେ ଆପଣଙ୍କର ରାଶି ତେଲ ଦୀପର ଲଗାଇକି, ସବୁବେଳେ ଦୀପର ମୁହଁ ପୂର୍ବ ଦିଗ ଥାଏ, କିନ୍ତୁ ସବୁବେଳେ ଯେତେବେଳେ ଶନିଙ୍କ ପାଇଁ ଦୀପ ଦେବେ, ଦୀପର ମୁହଁ ପଶ୍ଚିମ ଦିଗ ହେଇକି ଆପଣଙ୍କର ଦେବେ। ସେଥିରେ ଆପଣଙ୍କର କିଛି ତିଳ ଏବଂ ଆପଣଙ୍କର ଲୁହା କଣ୍ଟା ମଧ୍ୟ ଯଦି ପକାଇ ପାରନ୍ତି ମାଟିରେ, ମାଟି ଦୀପରେ ସେଇ ତେଲଟା ଆପଣ ଯେଉଁ ଦୀପଟା ଆପଣଙ୍କର ଜାଳିବେ, ପୁଣି ସେଇ ମାଟି ଦୀପକୁ ନେକ୍ସଟ ଥର ୟୁଜ୍ କରିବେନି, ନୂଆ ମାଟି ଦୀପ ପୁଣି କିଣିବେ। ଆପଣଙ୍କର ପ୍ରତ୍ୟେକ ଶନିବାର ଦିନ 23ଟା ଶନିବାର ଆପଣଙ୍କର ଏମିତି କରନ୍ତୁ, ଦେଖିବେ ଆପଣଙ୍କର ଶନିଙ୍କର ଯେତିକି ନେଗେଟିଭିଟି ରହିଛି ତାହା ଆପଣଙ୍କର ନିଶ୍ଚିନ୍ତ ଭାବରେ ଦୂରୀଭୂତ ରହିବ। ତା ଛଡ଼ା ଆପଣଙ୍କର ଘୋଡ଼ାନାଲ ମୁଦି ମିଳେ, ଘୋଡ଼ାନାଲ ମୁଦି ଡାହାଣ ହାତର ମଧ୍ୟମ ଆଙ୍ଗୁଳିରେ ଧାରଣ କରିପାରିବେ, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ହୋଇପାରେ। ଆଉ ଗୋଟେ କଥା ହେଲା, ଆପଣଙ୍କର ଶନି ଯଦି ଆପଣଙ୍କର ଖରାପ ସ୍ଥିତିରେ ରହୁଛି, ଆପଣଙ୍କର ଗୋଟେ ଶନିବାର ଦିନ ଦେଖିକି କମ୍ବଳ ୟୁଜ୍ କରିଥିବା, ଜୋତା ୟୁଜ୍ କରିଥିବା, ଚପଲ ୟୁଜ୍ କରିଥିବା, ଛତା ଇତ୍ୟାଦି ଆପଣଙ୍କର ଦାନ କରିପାରନ୍ତି। ତା ଛଡ଼ା ଆପଣଙ୍କର ଓଂ ପ୍ରାଂ ପ୍ରିଂ ପ୍ରୋଂ ସ ଶନୈ ନମ ଏହି ମନ୍ତ୍ରଟିକୁ 23 ଥର ଜପ କରିବା ସହିତ ଆପଣଙ୍କର ଅପରାଜିତା ନୀଳ ଅପରାଜିତା ଫୁଲରେ, 3ଟା ନୀଳ ଅପରାଜିତା ଫୁଲରେ ରାହୁ କେତୁ ଶନିଙ୍କର ଆପଣଙ୍କର ପୂଜା ମଧ୍ୟ କରିପାରିବେ, ସେଇଟା ଆପଣ ନିଶ୍ଚିନ୍ତ ଭାବରେ କରନ୍ତୁ। ଘରେ ଆପଣଙ୍କର ଛୋଟ ଏତିକି ପ୍ରତିକାର ଆପଣ କରନ୍ତୁ, ଦେଖିବେ ଯେଉଁମାନଙ୍କର ଶନିଙ୍କର ସ୍ଥିତି ଖରାପ ରହିଛି ସେଇଟା ନିଶ୍ଚିନ୍ତ ଭାବରେ ଦୂରୀଭୂତ ହୋଇଯାଇପାରିବ। ଶନି ମହାଦଶା ଚାଲୁ, ଶନି ଅନ୍ତର୍ଦଶା ଚାଲୁ, ଶନି କଣ୍ଟ ଶନି 7.5 ଚାଲୁ ବା ଶନି କଣ୍ଟକିତ ଶନି ଚାଲୁ, ଆପଣଙ୍କର ନିଶ୍ଚିନ୍ତ ଭାବରେ ଶନିଙ୍କର କୋପରୁ ରକ୍ଷା ମଧ୍ୟ ପାଇଯିବେ। ମାତ୍ର ଶନି ଆପଣଙ୍କର ଡରିବାର କିଛି ନାହିଁ, ଶନି ବେଳେବେଳେ ବହୁତ ଭଲ ଫଳ ମଧ୍ୟ ଦେଇଥାନ୍ତି, ତେଣୁ ଆପଣଙ୍କର ଏତିକି ପ୍ରତିକାର କରନ୍ତୁ। ସବୁବେଳେ
ନ୍ୟାୟ ପଥରେ ଧର୍ମ ପଥରେ ଚାଲନ୍ତୁ, ଦେଖିବେ ଶନି ମହାଦଶା କାଳରେ କିମ୍ବା ଶନିଙ୍କର ଖରାପ ସ୍ଥିତିରେ ଆପଣଙ୍କୁ କିଛି ପ୍ରଭାବ ପଡ଼ିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମ ତ ଏଇଠି ଆମକୁ ଶେଷ କରିବାକୁ ପଡ଼ୁଛି। ମାତ୍ର ନିୟମିତ ଭାବରେ ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ, ପ୍ରତ୍ୟେକ ଦିନ ସକାଳ 7:30-8 କେବଳ ଜି ଓଡ଼ିଶାରେ ଆମର ଏଇ କାର୍ଯ୍ୟକ୍ରମ ସହିତ ଜଡ଼ିତ ରୁହନ୍ତୁ ଏବଂ କାର୍ଯ୍ୟକ୍ରମର ଶେଷରେ ପାଉଥାନ୍ତୁ ଏଭଳି ଛୋଟ ଛୋଟ କିଛି ଟିପ୍ସ ଯେଉଁଟାକି ଡେ ଟୁ ଡେ ଲାଇଫ୍ରେ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ମୋର କାର୍ଯ୍ୟକ୍ରମ କେବଳ ଆପଣଙ୍କର ଗୁରୁବାର ଶୁକ୍ରବାର ଶନିବାର ଦିନ ଦେଖିପାରିବେ। ତାଛଡ଼ା ଦର୍ଶକ ବନ୍ଧୁ, ଆଉ ଏକ କାର୍ଯ୍ୟକ୍ରମ ଦେଖିବାକୁ ବିଲକୁଲ ମଧ୍ୟ ଭୁଲିବେନି, କ'ଣ କହେ ଘର ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମ ଏଇଟା ଆପଣଙ୍କର ପ୍ରତ୍ୟେକ ରବିବାର ସକାଳ 7:30-8 ଏଇ କାର୍ଯ୍ୟକ୍ରମ ଆପଣ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଏବଂ ଜାଣନ୍ତୁ ଆପଣଙ୍କ ଘରରେ କୌଣସି ପ୍ରକାର ବାସ୍ତୁଦୋଷ ନାହିଁ ତ। ଯଦି ବାସ୍ତୁଦୋଷ ଆପଣଙ୍କ ଘରରେ ଅଛି ତେବେ କିପରି କରିବେ ତା'ର ପ୍ରତିକାର ଏଇ ବିଷୟରେ ମଧ୍ୟ ଆପଣ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ଦିଅନ୍ତୁ ବିଦାୟ, ପୁଣି ଦେଖା ଆଗାମୀ ଅଧ୍ୟାୟରେ ରହୁଛି। ନମସ୍କାର।